ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନ ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ପବିତ୍ର ରଥଯାତ୍ରାର କାମ ଗତକାଲି ଶେଷ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ଯେ କାମ ଶେଷ ହୋଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହୋଇଛନ୍ତି। ୟା ଭିତରେ ବହୁତ ପ୍ରଶ୍ନ ଉଠିଲାଣି ବିଭିନ୍ନ ଦଳ ବ୍ୟକ୍ତିବିଶେଷ। ବହୁ ପ୍ରତିଷ୍ଠିତ ରାଜନେତାମାନେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି ରତ୍ନଭଣ୍ଡାର ସମ୍ପର୍କ। ରତ୍ନଭଣ୍ଡାରର ଖୋଲିବା ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବହୁବାର ମୋର ମତ ରଖିଛି, କିନ୍ତୁ କାଲି ହଠାତ୍ ଏକ ବିବୃତ୍ତି ଆସିଲା ମନ୍ତ୍ରୀ ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ, କିଛି ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ଏକ କମିଟି ଗଠନ ହୋଇଥିଲା, ସେମାନେ ଯାଇ ଖୋଲିପାରିଲେନି, ଫେରି ଆସିଲେ, ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଇଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆ ଆକୁ ପ୍ରକାଶିତ କରିଛି, କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଇଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି, ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠୁ ରହୁଛି। ମୁଁ ଗତଥର କହିଲାବେଳେ ବି କହିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଇଟା ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଏହା ସରକାରୀ ସମ୍ପତ୍ତି ନୁହେଁ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ରତ୍ନଭଣ୍ଡାର ସେଇଥିପାଇଁ ସେତେବେଳେ ତିଆରି ହୋଇଥିଲା। ପ୍ରଭୁଙ୍କର ଅଳଙ୍କାର ସବୁ ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଭାବରେ ରହିବ, ସେଇଥିପାଇଁ ରତ୍ନଭଣ୍ଡାରକୁ ତିନି ଭାଗରେ ବିଭକ୍ତ କରାଯାଇକି ରତ୍ନଭଣ୍ଡାର ତିଆରି ହୋଇଥିଲା। ଯେତେବେଳେ ତିଆରି ହୋଇଥିଲା ସେତେବେଳେ ନା ଆମେ କେହି ଥିଲୁ, ଶହ ଶହ ବର୍ଷ ପୁରୁଣା କଥା, ସମସ୍ତଙ୍କ ପାଖରେ ପ୍ରାୟ ଖବର ଅଛି। ଦୁଇ ଚାରି ଥର ରତ୍ନଭଣ୍ଡାର ଖୋଲା ହୋଇଛି, ପାଞ୍ଚ ଥର ବୋଧେ ଖୋଲା ହୋଇଛି, କିନ୍ତୁ ଗଣତି ହୋଇଛି ଦୁଇ ଥର। ଏ କଥାକୁ ମୁଁ ବାର ବାର ରିପିଟ୍ କରିବା ପାଇଁ ଚାହେଁ। 1926 ମସିହାରେ ଗଣତି ହୋଇଥିଲା, 1978 ମସିହାରେ ଗଣତି ହେଲା, ଦୁଇଥର ଗଣତି ହୋଇଛି। ବାକି ଯାହା ଆବଶ୍ୟକ ହୁଏ ପ୍ରଭୁଙ୍କର ଅଳଙ୍କାର ପିନ୍ଧିବା ପାଇଁ, ସେଥିପାଇଁ ରତ୍ନଭଣ୍ଡାର 82 ମସିହାରେ ଖୋଲା ହୋଇଛି, 85 ମସିହାରେ ବି ଖୋଲା ହୋଇଛି, କିନ୍ତୁ ସେତେବେଳେ ଗଣତି ହୋଇନଥିଲା। ପ୍ରକୃତରେ ତା ଭିତରେ କେତେ ସମ୍ପତ୍ତି ଅଛି ତାକୁ ଜାଣିନଥିଲେ। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ, ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି। ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନ ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା, କେତେ ସମ୍ପତ୍ତି ଥିଲା, କେତେ ସମ୍ପତ୍ତି ଅଛି। ଉଦାହରଣ ସ୍ୱରୂପ ମୁଁ କହିପାରେ 2021 ମସିହା, ଆମେ 23 ମସିହା ଆଲୋଚନା କରିଛୁ, 21 ମସିହାରେ ପ୍ରାୟ 3 କୋଟି ଟଙ୍କାର ସୁନା ଅଳଙ୍କାରର ଜଗନ୍ନାଥଙ୍କୁ ଭକ୍ତମାନେ ଦାନ କରିଛନ୍ତି। ସେ 3 କୋଟି ଟଙ୍କାର ସୁନା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି, କେଉଁ କାମରେ ଲାଗୁଛି, ତାକୁ ଲୋକ ଜାଣିବା ଦରକାର।
पूर्वर केते थिला और आज जो माने दान करछन से कोठी अछि केते टंका मोर जानिबार जति कि तांकर हिसाब मंदिर प्रशासन प्राय अढ़ाई कोटी तीन कोटी टंकार सुना दान है। आगुरु जो संपत्ति थिला मु आगुरु मध्ये कहिछि सेतरे किछि मूल्यवान हीरा मूल्यवान रत्न जहाँ को गणना करा जाई पारि नथला जो मैंने से तो तेलंगाना एवं तमिलनाडु विभिन्न राज्य सब प्रसिद्ध लोक मान को अणा जाता से मैंने कहे आम आपको गणी पार्बुनि जेहेतु सूर्य प्रकाशित हेले से रत्नटा कौन आम जापर यहाँ रिपोर्ट से उल्लेख कर याको खाली हाथ में देखिए आम आपको गणना करें यार मूल्य के कि रत्न आम आपको जापरब यह केवल सूर्य मंदिर सूर्य जो आलोकित हे संपूर्ण आलोकित हे सी बहुत समय लगे से तो बड़े 78 मसीह गणवाई 71 दिन लगे तो ये बड़ घटना एत बड़ ऐतिहासिक भंडार या सरकार कहीं हालका भाव में नौ जना पड़ना मोर से स्पष्ट मत हो यार गणना तुरंत आवश्यक सरकार अधिक काल विलंब न करी आहरी बेसी संदेह घर भर को न आसी यार गणवाई एक स्वतंत्र कमिटी गठन करूँ कहीं आज चीफ सेक्रेटरी से मंदिर मुख्य प्रशासक जो मैंने आगुरी से मंदिर प्रशासन ने काम करो सेवायत प्रतिनिधि मैंने अच्छा जो मान बाबद ज्ञान अच्छी देवलकरण जी जहाँ पाखे एक तालिका अच्छी ये समस्त को मिसाइक एक कमिटी गठन करूँ एवं रत्न भंडार को तुरंत खोलिकी राज्यवासी मनर ये संदेह को दूर कर संदेह जी अधिक हम परिस्थिति से अधिक जटिल हम सरकार को परामर्श होते अधिक काल विलंब न करी तुरंत निष्पत्ति घोषणा करूँ तारीख घोषणा करूँ के रत्न भंडार खोल जा एवं सारा राज्यवासी सारा भारतवर्ष लोकों पर आमर एतिक संपत्ति अच्छी बोलिक लोक जानवे लोक बर्तमान विचारालय को जवाक आरंभ कले कोर्ट को जाऊँ विभिन्न मध्यम निजर प्रतिक्रिया रखुंत यह बाबद प्राय सर्वसम्मत मत समस्त गोटे मत सब आसरे सरकार मनरे कौन द्विधा रहा उचित नहीं मो मत सरकारी स्तर निष्पत्ति हो मंदिर परिचालन कमिटी जो गजपति महाराज निजे तार अध्यक्ष अच्छा सी मत आगुरी कहते कि मंदिर परिचालन कमिटी कौन सी निष्पत्ति ने मंदिर परिचालन कमिटी एक निष्पत्ति नहीं था कि प्रस्ताव सरकार पठेबा कथा सी मंदिर परिचालन कमिटी कौन सी निष्पत्ति ने कि सरकार कौन सी प्रस्ताव भी दे सत्वे भी सरकार निज आड़ चाहिए निष्पत्ति नहीं पारे मंदिर परिचालन कमिटी भी निष्पत्ति लो सरकार भी निष्पत्ति नियंतु ये गणना कार्य तुरंत आरंभ हो लोकों मनर संदेह दूर हो ये हूँ संपूर्ण भाव मोटामोटी कथा।